ସାଧାରଣତନ୍ତ୍ର ଦିବସ ପାଇଁ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀବୃନ୍ଦ ଏବଂ ମୋର ଏଠାରେ ଉପସ୍ଥିତ ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ଆଜିର ଏହି ପବିତ୍ର 71ତମ ସାଧାରଣତନ୍ତ୍ର ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ମୁଁ ମୋର ଭାଷଣ ଆରମ୍ଭ କରୁଛି। ଆମ ଦେଶ ଭାରତ ଏକ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର। ସେହି ଦେଶ ମାଆର ମାଟିରେ ଆମେ ସମସ୍ତେ ବାସ କରିଛୁ, କିନ୍ତୁ ଆଜିକୁ ପ୍ରାୟ ବହୁତ ବର୍ଷ ପୂର୍ବେ ଆମ ଦେଶ 200 ବର୍ଷ ଧରି ଇଂରେଜମାନଙ୍କର ଅଧୀନରେ ଶାସନାଧୀନ। କିନ୍ତୁ ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅପ୍ରାଣ ଚେଷ୍ଟା ଓ ସଂଘର୍ଷ ବଳରେ 1947 ଅଗଷ୍ଟ 15 ଦିନ ଆମ ଦେଶ ସ୍ୱାଧୀନତା ଲାଭ କଲା। ଏହାପରେ ଦେଶର ଶାସନ ଖସଡ଼ା ତିଆରି ହେଲା। 1950 ଆମ ଦେଶର ସମ୍ବିଧାନ ପାର୍ଲିଆମେଣ୍ଟରେ ଗୃହୀତ ହେଲା, ପରେ ଏହା କାର୍ଯ୍ୟକାରୀ ହେଲା। ସେହି ଦିନଟିକୁ ଭାରତବର୍ଷରେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ଏହା ହେଉଛି କୋଟି କୋଟି ଭାରତୀୟଙ୍କ ଗର୍ବ ଓ ଗୌରବ, କାରଣ ସେହି ସମ୍ବିଧାନ ଭାରତକୁ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରର ଆସନ ଦେଇଛି। ଏହାଫଳରେ ଭାରତର ସାଧାରଣ ଲୋକଙ୍କ ହାତକୁ ଆତ୍ମଶାସନର କ୍ଷମତା ଆସିଛି। ତେଣୁ ଏହି ସମ୍ବିଧାନର ସୁରକ୍ଷା ପାଇଁ ଭାରତର ସର୍ବସାଧାରଣ ଜନତାକୁ ଚେତେଇ ଦେବା ପାଇଁ ଭାରତରେ ପ୍ରତିବର୍ଷ 26 ଜାନୁଆରୀକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ଏହି ଦିନରେ ସ୍କୁଲ, କଲେଜ ଓ ସରକାରୀ ଅନୁଷ୍ଠାନମାନଙ୍କରେ ପତାକା ଉତ୍ତୋଳନ କରାଯାଇଥାଏ। ତାହା ସହିତ ମଧ୍ୟ ଜାତୀୟ ସଙ୍ଗୀତ ଗାନ କରାଯାଏ। ଏହି ଦିନ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦେଶ ଉଦ୍ଦେଶ୍ୟରେ ଭାଷଣ ପ୍ରଦାନ କରିଥାନ୍ତି। ଆମେ ଜାଣୁ ଯେ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ତେଣୁ ସବୁ ଭାରତୀୟଙ୍କ ଲକ୍ଷ୍ୟ ଏକ ହେବା ଆବଶ୍ୟକ। ସମସ୍ତେ ଆମେ ଆମର ସମ୍ବିଧାନର ନିୟମ ମାନି ଚଳିବା ପାଇଁ ସଂକଳ୍ପବଦ୍ଧ ହେବା ଉଚିତ ଏବଂ ଭାରତ ମାତାର କୋଟି କୋଟି ସନ୍ତାନ ସମସ୍ତେ ଏକତାବଦ୍ଧ ହୋଇ ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ବଦ୍ଧପରିକର ହେବା ଦରକାର। ସମସ୍ତେ ଏହି ଆଦର୍ଶରେ ଅନୁପ୍ରାଣିତ ହେବା ଗଣତନ୍ତ୍ର ଦିବସର ମୁଖ୍ୟ ଉଦ୍ଦେଶ୍ୟ। ଏହି ଦିବସଟି ଆମ ପାଇଁ ଏକ ଗୌରବର ଦିନ। ଆମ ଦେଶର ଯେଉଁ ସମ୍ବିଧାନ ପ୍ରଣୟନ କରାଗଲା ତାର ପ୍ରଣେତା ହେଉଛନ୍ତି ଡକ୍ଟର B.R. ଆମ୍ବେଦକର। ଏହି ଦିନ ସାରା ଦେଶର ବୀର ଓ ଦକ୍ଷ ସାହସୀ ପୁଲିସମାନଙ୍କୁ ପୁରସ୍କୃତ କରାଯାଇଥାଏ। ଏହି ଦିନ ଆମେ ଶପଥ ନେବା ଆମ ଦେଶକୁ, ଆମ ଭାଷାକୁ ସୁରକ୍ଷିତ ରଖିବା ସହିତ ସମ୍ମାନ ଦେବା। ଏହା ସହିତ ଆଜିର ଏହି ମଞ୍ଚରେ ଆମେମାନେ ହାତକୁ ହାତ ମିଳାଇ ଶପଥ ନେବା ଯେପରିକି ଦେଶରୁ ଦୁର୍ନୀତି, ଭ୍ରଷ୍ଟାଚାର, ବେକାରୀ ଓ ସନ୍ତ୍ରାସବାଦ ହଟାଇ ଦେବା। କେବଳ ଆଜି ସାଧାରଣତନ୍ତ୍ର ଦିବସ ଦିନ ଶପଥ ନେଇଯାଇ ଏହାପରେ ଭୁଲି ନଯାଇ ଏହାକୁ କାମରେ ଲଗାଇବା ନିହାତି ଜରୁରୀ। ତାହେଲେ ଯାଇ ଆମେ ଆମ ଦେଶର ଉନ୍ନତି ହେବା ସହିତ ଗଣତନ୍ତ୍ରର ଏକ ସଫଳ ରୂପାୟନ ହୋଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଯେଉଁଦିନ ସବୁ ଭାରତୀୟଙ୍କ ମନ ଓ ପ୍ରାଣ ଏକ ହୋଇଯିବ ସେହିଦିନ ଆମ ଦେଶର ସୁନାର ଭାରତ ହୋଇଯିବ। ଏହି ସାଧାରଣତନ୍ତ୍ର ଦିବସଟି ଆମ ଜାତିର ମହତ୍ତ୍ୱ, ଯେଉଁଥିରେ ଆମେ ସମସ୍ତେ ବନ୍ଧା ହୋଇଛୁ। ଏହି ଦିବସରେ ଆମ ଦେଶର ଶାସନ ଖସଡ଼ା ତିଆରି ହୋଇଛି। ଏହି ଶାସନ ଖସଡ଼ା ଆମ ଦେଶର ଓ ଜାତିର ସମ୍ମାନ, ତେଣୁ ଏହାକୁ ଆମେ ସମସ୍ତେ ମନେ ରଖିବା ଉଚିତ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର। ହାପି ରିପବ୍ଲିକ୍ ଡେ।